କର ବା ମର ଏହି ସ୍ଲୋଗାନଟି କାହାର? ଉତ୍ତର ମହାତ୍ମା ଗାନ୍ଧୀ। ମୋତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି ଏହି ସ୍ଲୋଗାନଟି କାହାର? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ଇନକ୍ଲବ ଜିନ୍ଦାବାଦ ଏହି ସ୍ଲୋଗାନଟି କାହାର? ଉତ୍ତର ଭଗତ ସିଂ। ଶ୍ରମମେବ ଜୟତେ ଏହି ସ୍ଲୋଗାନଟି କାହାର? ଉତ୍ତର ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଦେଶ ବଞ୍ଚାଅ ଦେଶ ଗଢ଼ ଏହି ସ୍ଲୋଗାନଟି କାହାର? ଉତ୍ତର ମହାତ୍ମା ଗାନ୍ଧୀ। ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନଟି କାହାର? ଉତ୍ତର ଲାଲ ବାହାଦୁର ଶାସ୍ତ୍ରୀ। ଆରାମ ହାରାମ ଅଟେ ଏହି ସ୍ଲୋଗାନଟି କାହାର? ଉତ୍ତର ଜବାହରଲାଲ ନେହେରୁ। କାମ ଅଧିକ କଥା କମ୍ ଏହି ସ୍ଲୋଗାନଟି କାହାର? ଉତ୍ତର ସଞ୍ଜୟ ଗାନ୍ଧୀ। ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଏହି ସ୍ଲୋଗାନଟି କାହାର? ଉତ୍ତର ବାଲ ଗଙ୍ଗାଧର ତିଲକ। ବନ୍ଦେ ମାତରମ୍ ଏହି ସ୍ଲୋଗାନଟି କାହାର? ଉତ୍ତର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସାଇମନ କମିଶନ ଫେରିଯାଅ ଏହି ସ୍ଲୋଗାନଟି କାହାର? ଉତ୍ତର ଲାଲ ରାଜପଥ ରାୟ।